ये गोटे आमर कोली गछ अच्छे दे दे এইটো গাড়ি টানো କୋଉଠୁ ବାଡ଼େଇବୁ ଏ ସେ ପେନ୍ଥାଟା ବାଡ଼ା ସେଇ ସେଇ ଆଗକୁ ଆଗକୁ ହାତ ପାଉ ନାହିଁ ହଁ ସେ ପାଚେରୀ ଉପରେ ଚଢ଼ିଛ ଏଇଠି ଦେଖ ପୁଳେ ହେଇଛି ଏଇଠି ପୁଳେ ହେଇଛି କଞ୍ଚା ଗୁରା ବି ଗଳି ପଡ଼ିବ ଏବେ ଦେ ଦେ ଦଉନୁ ନା ଗଛ ହଲେଇ ଦେବି ଗଛ ହଲେଇ ଦଉଛି ଆଉ ହଉ ଗଳିଲା ଦେଖେ ମୁଁ କ'ଣ କରିବି ତୁ ଠିଆ ହେଇଛୁ ସେଇଠି ଆଉ ସେତିକି ଖା ଖାସ ହବ କ'ଣଟା ଏଇପଟେ ପଡ଼ିଥିବ ଦେଖ ଏଇପଟେ ପଡ଼ିଥିବ ଖା ଏ ଚୋରଣୀ ଆମ ଘରୁ କ'ଣ କୋଳି ତୋଳି ଦଉଛୁ ବେ ହଁ ଏତେ କ'ଣ କରିବି ଖାସ ହବ ବୁଝିଲୁ ଖାସ ହବ ସେଟା ପାଚିକି ସବୁ ପଡ଼ିକି ନଷ୍ଟ କେତେ ହେଇଛି ଦେଖିଲୁ ସେଆଡ଼େ ତୁ ସେଇଟା ଗୋଟେ ଭଲରେ ଲଗେଇକି ରଖୁନୁ ଏମିତି ଇଏ କର ଇଆଡ଼େ ଆନା ଇଆଡ଼େ ବେକାର ନାଇଁ ସେଗୁଡ଼ା ଭଲ ନାହିଁ ତୁ ଚାଲ ଘରକୁ ଚାଲ ଚାଲେ ମୁଁ ଏପଟେ ଭୁଲିକି ଯାଉଛି ବାରଟା ସେପଟେ ରଖିଦେବି ଏପଟେ ରଖିଲେ ତୋଳି ତାଳି ପକେଇଲି ଗାଡ଼ି